10 ବର୍ଷ 12 ବର୍ଷ ପୂର୍ବରୁ ଯେତିକି ଚାଷୀ ଏଠି ଚାଷ କରୁଥିଲେ, ବର୍ତ୍ତମାନ ସେତିକି ଚାଷୀ ଅଛନ୍ତି ନା ଚାଷୀଙ୍କ ସଂଖ୍ୟା କମିଲାଣି? ଚାଷୀ କମିଗଲେ ଆଉ। ଚାଷୀ କମିଯିବାର ଗୋଟେ ବଡ କାରଣ ହଉଛି ପାଣିର ଅଭାବ। ହଁ, ପାଣିର ଅଭାବ, ପାଣି ନ ଆସିକି ସେ ବିଲ ଗୁରା ସବୁ ଘାସ ଫାସ ଆଉ ହେଇଗଲେ। ଉର୍ବର ନାହିଁ ବିଲ, ମାଟି ଆଉ ପଟୁ ନାହିଁ। ବର୍ତ୍ତମାନ ଉର୍ବର ଜମିର ଅଭାବ ଆଉ ପାଣିର ଅଭାବ ଯୋଗୁଁ ବର୍ତ୍ତମାନ ଚାଷୀଙ୍କ ସଂଖ୍ୟା ବି କମିଗଲାଣି। ହଁ, କମିଗଲାଣି। ଡେଣୁଆ ପଞ୍ଚାୟତରେ ଆମେ ଏଠି ଆସି ପହଞ୍ଚୁ ଡେଣୁଆ ବସ୍ତା ପାଖରେ। ଆମ ସହିତ କିଛି ଚାଷୀ ଭାଇ ଦେଖା ହେଲେ। ଏଠି ବର୍ତ୍ତମାନ ଚାଷ କାମ ଚାଲିଛି, ସେମାନେ ବର୍ତ୍ତମାନ କାମ କରୁଛନ୍ତି, ଆମେ ଦେଖିଲୁ। ବର୍ତ୍ତମାନ ଆଜ୍ଞା, ନଈରେ ତ ବର୍ତ୍ତମାନ ପାଣି ନାହିଁ? ନାଇଁ, ପାଣି ଶୁଖିଗଲାଣି। କୌଣସି ଜାଗାରେ ଅଳ୍ପ ଅଳ୍ପ ପାଣି ଅଛି, କିନ୍ତୁ ପାଣିର ପାଣି ନୁହେଁ, ଖାଲି ପଙ୍କ। ଆଚ୍ଛା, ଆଗରୁ ଏମିତି ପାଣି ଆସୁଥିଲା? ପାଣି ଆସୁଥିଲା, ପାଣି ରହୁଥିଲା। ଆମର ଯେବେଠାରୁ ଟାଇଚୁନ ପାଣି ଆସୁନାହିଁ ଖରା ଦିନିଆ କେନାଲରେ ପାଣି। ଖରା ଦିନିଆ ପାଣି ବା ଆମର ରବି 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 ଜଳକର ଯାହା କୁହନ୍ତି ବା ରବି ପାଣି, ତା ପରଠାରୁ ଏଇ ସମସ୍ୟା ଦେଖା ଦଉଛି। ଖରା ଦିନିଆ ଫସଲ ପାଇଁ ବର୍ତ୍ତମାନ ପାଣି ତ ନିହାତି ଆବଶ୍ୟକ। କେମିତି କଣ ଆପଣ କରୁଛନ୍ତି? ଡାଇରେକ୍ଟ ନଈରେ ଡାଇରେକ୍ଟ ପାଣି ପକେଇଲେ ଆସୁଛି ନା ବର୍ତ୍ତମାନ ଆପଣଙ୍କୁ ପମ୍ପ ସେଟ୍ ବ୍ୟବହାର କରିବାକୁ ପଡୁଛି? ଆମର ଲିଫ୍ଟ କିମ୍ବା ପମ୍ପ ସେଟ୍, ହୁଁ ହୁଁ ହୁଁ। ଡିଜେଲ କିମ୍ବା କିରୋସିନ ପମ୍ପ ସେଟ୍ ରେ ଆମେ ପାଣି ଉଠାଉଛୁ। ଖାଲ ବହୁତ ବାଟ ପଡୁଛି ଆମକୁ ପାଇପ ରେ ନବା ପାଇଁ। ଚାଷ ପାଇଁ ପାଣି ଦରକାର। ଆଚ୍ଛା, ଆମର ତ ବର୍ତ୍ତମାନ ଆମେ ଦେଖୁଛୁ ଖରା ଦିନ ନଈରେ ପାଣି ନାହିଁ। ବର୍ଷା ଦିନ ବୋଧେ କେବଳ ବନ୍ୟା ପାଣି ଯେତିକି ଆସୁଛି ସେତିକି। ବନ୍ୟା ପାଣି ଆସିକିରି ଗଡି ପଳେଇ ଯାଉଛି। ଗଡି ପଳେଇ ଯାଉଛି। ଆଉ 10 ବର୍ଷ ହେଲାଣି। ଯେତେବେଳେ ଆସୁଛି, ପୁରା ପଠାର ଲାଗୁଛି ନା ସେମିତି? ନାଇଁ, ପଠା ଉପରକୁ କେବେ ଉଠୁଛି ତ କେବେ ଉଠୁନାହିଁ। ଆଉ ବନ୍ୟା ପାଣି ଆଉ ପଠା ଉପରକୁ ଉଠୁନି? ପଠା ଉପରକୁ ଉଠି ପାରୁନି। ଏଇଠି ଆଗରୁ ପଠା ଉପରେ ପାଣି ଆସେ? ଆଜ୍ଞା, ଏ ଏଠି ବନ୍ଧ ପଟୁ ବୁଡିବା ପଡେ। ବନ୍ଧ ବୁଡିବା ପର୍ଯ୍ୟନ୍ତ ମଧ୍ୟ ପାଣି ଆସିଛି। ଏଠି ପଟୁ, ଆଚ୍ଛା। 1980 ମସିହାରେ ଏ ଯୋଉ ବନ୍ଧ ଆପଣ ଦେଖୁଛନ୍ତି, ସେ ବନ୍ଧ ଓଭରଫ୍ଲୋ କରୁଥିଲା। ଆମେ ସେପଟ ବା ଆମର ପୂର୍ବ ପଟ ସାଇଡ ରୁ ମାଟି ହାଣିକିରି ଏପଟେ ଗୋଟେ ହିଡ ଟାଇପ ର କରିଥିଲୁ। ତ ବନ୍ୟା ଆସିଲେ ପଟୁ ଟିକେ ପଡିବ? ହଁ, ପଟୁ ଏଇ ପଡିବ। ଯୋଉ ମାଟି ଅଛି, ଏଇଟା କେବଳ ପଟୁ ଉପରେ ନିର୍ଭରଶୀଳ। ପଟୁ ଉପରେ ନିର୍ଭରଶୀଳ ହେଇଥିବା ବର୍ତ୍ତମାନ ଜାଗା, ବିନା ପଟୁ ଏଠି ଚାଷ କରିବା ବହୁତ କଷ୍ଟ। ଯଦି ପଟୁ ମାଟିରେ ଚାଷ ହଅନ୍ତା, ତେବେ ଏଗୁଡା ସବୁ କେମିକାଲ ଫେମିକାଲ ଏଗୁଡା ସ୍ପ୍ରେ କରି ପଡନ୍ତା? କେମିକାଲ ଏତେ ସ୍ପ୍ରେ ହୁଏ ନାହିଁ। କମ ଟିକେ ହବ ଆଉ। କେମିକାଲ ସ୍ପ୍ରେ କେବଳ ପୂର୍ବରୁ କେମିକାଲ ସ୍ପ୍ରେ ଏତେ ହୁଏ ନାହିଁ। କେବଳ ଆପଣ କେମିକାଲ ସ୍ପ୍ରେ କରୁଛନ୍ତି ଫସଲଟାକୁ ବଢେଇବା ପାଇଁ କି ପରିବାଟା ବଢେଇବା ପାଇଁ। ଆଉ ଯେହେତୁ ମାଟି ଉର୍ବର ନାହିଁ, ଆପଣ ବାଧ୍ୟ ହଉଛନ୍ତି କେମିକାଲ ପକେଇବା ପାଇଁ, ନାଇଁ କି? କେମିକାଲ ସାର ସାର ବି, ରାସାୟନିକ ସାର ବି ଦେବାକୁ ବାଧ୍ୟ ହଉଛୁ। ଭିଟାମିନ ହରମୋନ ଟା ଯୋଉ ପଡୁଛି, ସେ ତାର ଆଉ ଆବଶ୍ୟକତା ଟା ପଡନ୍ତା ନା, ପଡିବନି। ମାଟିଟା। ଆଚ୍ଛା, ଏଠି ଆପଣ ଗାଧୁଆ ପାଧୁଆ କରନ୍ତି ଆଗରୁ? ହଁ, ଆଉ ଆଗରୁ ଗାଧୁଆ ହେଇନା ଏଠି। ଆଗରୁ ଏଠି ଗାଧୁଆ ପାଧୁଆ କରନ୍ତି। ଆଚ୍ଛା, ଏଠି ନଈରୁ ଲୋକ ପାଣି ପିଅନ୍ତି? ଆଜ୍ଞା, ଯେତେବେଳେ ନଦୀକି ଆସିଥିବେ ଚାଷ କରିବାକୁ, ପାଣିର ସମସ୍ୟା ତ ଅସୁବିଧା ନା, ତେଣୁ ଯିବାକୁ ପଡେ ଘରକୁ, ଯିଏ ନ ଯାଇପାରେ ନଈରୁ ପାଣି ପିଇ। ତାମାନେ ସେତେବେଳେ ପାଣି ଏତେ ପରିଷ୍କାର ଥିଲା? ହଁ, ପାଣି ପରିଷ୍କାର। ଆପଣ କଣ ନିଜେ ଆଜ୍ଞା କଷ୍ଟ କରିକିରି ସେଠି ଦଳ ପରିଷ୍କାର କରି ପାଣି ବାହାର କରୁଛନ୍ତି? ହଁ, ପାଣି ଆଡେଇକି, ଦଳ ଆଡେଇକିରି। ଆଚ୍ଛା, ଏଠି ନଈରେ ବର୍ତ୍ତମାନ ଗାଧେଇ ହବ? ନା ନା, ଇଏ ପାଣି ତ ଗ୍ୟାସ ହଉଛି ଆଉ ଗନ୍ଧ ହଉଛି ପୁରା, ଦଳ ଗାଣ୍ଡି ସଡିକିରି ଆଉ। କୌଣସି ପରିବା ମଧ୍ୟ ଧୋଇ ହଉନାହିଁ। ଆଚ୍ଛା, ଆପଣଙ୍କ ଯୋଉ ବାରିଆଡେ ଦାଣ୍ଡରେ ଯୋଉ ଟ୍ୟୁବୱେଲ ଗୁଡା ସେ ସବୁ ଅଛି, ସେ ଅଚଳ ହେଲାଣି। ଆପଣଙ୍କ ଦାଣ୍ଡ ବାରିରେ ଟ୍ୟୁବୱେଲ ଆଉ ନାହିଁ। ଅବସ୍ଥାରେ ଆଉ। ନାହିଁ? ଇଏ ତ ଟ୍ୟୁବୱେଲ ଗଲା, ସମରସେବୁଲ ଗଡେଇଲା ଆଉ। ସମରସୁଲ। ଆଚ୍ଛା, ବର୍ତ୍ତମାନ କେତେ ଫୁଟ ଖୋଳିଲା ପରେ ଆପଣ ଏପଟେ ପାଣି ଆସୁଛି ଡେଣୁଆରେ? 180, 200। 280 ମାନେ ଏମିତି। 200 ଫୁଟ? ଆଜ୍ଞା। ନଈ ପାଖ, କିନ୍ତୁ 200 ଫୁଟ ଖୋଳିଲା ପରେ ଯାଇକି ପାଣି, ନାଇଁ କି? ଲେୟାର ଟା ଯୋଉଠି ଯାହା ଅଛି ଆଉ। ତାହେଲେ ଆମର ବର୍ତ୍ତମାନ ଏ ଏରିଆରେ ଚାଷ ଆଉ ଚାଷର ସମସ୍ୟା ହଉଛି ନଈ ପାଣି ନଥିବାରୁ। ନଦୀ ପାଣି। ତାପରେ ଆପଣଙ୍କର ଟ୍ୟୁବୱେଲ ପାଣି ବାହାରୁନି, ଭୂତଳ ଜଳ ସ୍ତର ବି ହ୍ରାସ ପାଇଯାଉଛି। ଆପଣ ଚିନ୍ତା କରୁଛନ୍ତି, ଯଦି ନଈର ଉପର ମୁଣ୍ଡ ଖୋଳା ନ ହଉଛି, ପାଣି ନ ଆସୁଛି, ଆଉ 10 ବର୍ଷ ପରେ ୟାର କଣ ଆହୁରି ଭୟଙ୍କର ଆହୁରି ଅବସ୍ଥା ହେଇଯିବ। ଜଙ୍ଗଲ ହେଇଯିବ ଇଏ ଆଉ। ପାଣି ମିଳିବ ନାହିଁ। ଆଉ ପାଣି ମିଳିବନି। ପାଣି ମିଳିବ ନାହିଁ, ୟା ଭିତରକୁ ଆସିପାରିନି। ଭିତରେ ଚାଷ ବାସ ଉଜୁଡି ଯିବ ସବୁ। ଗଧିଆ ଏବଂ ବିଲ ସବୁ ୟା ଭିତରେ ଛୁଆ କରିବେ। ନଈକି ନେଇକିରି, ପାଣିକି ନେଇକିରି ରାଜ୍ୟ ସରକାର ଯଦି ସିରିୟସ ନ ହେବେ, ନଈରେ ଯଦି ପାଣି ଆସିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବାଟ ତିଆରି ନ କରିବେ, ଆମେ ଯୋଉ ଦାବି କରୁଛେ ବାଲିଅନ୍ତାର ଉପର ମୁଣ୍ଡରେ ନଈ ଖୋଳା ହବା ନିହାତି ଆବଶ୍ୟକ, ଯଦି ଏଇଟା ନ କରିବା ଆଜ୍ଞା, ଆମ ଅଞ୍ଚଳ ଚାଷ ଉଜୁଡି ଯିବ।